ସୁନାବେଡ଼ାରେ କେଉଁ କାରଖାନା ଅଛି? ଏ ଆଜବେଷ୍ଟର, ବି ମିଗ ବିମାନ, ସି କେବୁଲ, ଡି ଆଲୁମିନା। ଆନ୍ସର ହେଉଛି ବି ମିଗ ବିମାନ। ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? 58,188 ବର୍ଗ କିଲୋମିଟର, 58,158 ବର୍ଗ କିଲୋମିଟର, 58,181 ବର୍ଗ କିଲୋମିଟର, 51,188 ବର୍ଗ କିଲୋମିଟର। ଆନ୍ସର ହେଉଛି ଏ 58,188 ବର୍ଗ କିଲୋମିଟର। 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ଏ 29ଟି, ବି 25ଟି, ସି 20ଟି, ଡି 51ଟି। ଆନ୍ସର ହେଉଛି ସି 20ଟି। ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଏ ଜଗତସିଂହପୁର, ବି କଟକ, ସି କେନ୍ଦ୍ରାପଡ଼ା, ଡି ଖୋର୍ଦ୍ଧା। ଆନ୍ସର ହେଉଛି ବି କଟକ। ହୀରାକୁଦର ବିଦ୍ୟୁତ୍ ଉତ୍ପାଦନ କ୍ଷମତା କେତେ? ଏ 240 ମେଗାୱାଟ୍, ବି 280 ମେଗାୱାଟ୍, ସି 250 ମେଗାୱାଟ୍, ଡି 260 ମେଗାୱାଟ୍। ଆନ୍ସର ହେଉଛି ଡି 260 ମେଗାୱାଟ୍। ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି? ଏ 58 ଭାଗ, ବି 18 ଭାଗ, ସି 88 ଭାଗ, ଡି 80 ଭାଗ। ଆନ୍ସର ହେଉଛି ଡି 80 ଭାଗ। ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବନିମ୍ନ? ଏ ମାଲକାନଗିରି, ବି ବାଲେଶ୍ୱର, ସି ଗଞ୍ଜାମ, ଡି ମୟୂରଭଞ୍ଜ। ଆନ୍ସର ହେଉଛି ଏ ମାଲକାନଗିରି। ଓଡ଼ିଶାର କେଉଁ ହ୍ରଦ ଆକୁରାକୃତି ଅଟେ? ଏ ଚିଲିକା, ବି ପୁଷ୍କର, ସି ରେଣୁକା, ଡି ଅଂଶୁପା। ଆନ୍ସର ହେଉଛି ଡି ଅଂଶୁପା।